ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ମଦ ନୀତି, ଅବକାରୀ ବିଭାଗର ଯେଉଁ ତ୍ରୁଟିପୂର୍ଣ୍ଣ ମଦ ନୀତି, ତା ଯୋଗୁଁ ଆଜି ଦଶା ରାଜ୍ୟର। ତେଣୁ ଏଇ ଯେଉଁ ବିଜେଡି ସରକାରର ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁ ଭ୍ରଷ୍ଟ ସ୍ଥାଣୁ ସରକାର, ଆଙ୍କର ଭୁଲ ପାଇଁ ସାରା ଦେଶରେ ଆଜି ଓଡ଼ିଶାକୁ ଲଜ୍ଜିତ ହେବାକୁ ପଡ଼ିଛି। ତେଣୁ ସେଥିନେଇକି ଆଜି ଆମର ଏ ପ୍ରତିବାଦ ସଭା। 500 କୋଟି ଟଙ୍କା ଆଜ୍ଞା ଲିକ୍ୱିଡ କ୍ୟାଶ ଆପଣ ଭାବନ୍ତୁ, ଯଦି ଠିକ୍ ଅଛି ଆପଣଙ୍କର କଂଗ୍ରେସ ରାଜ୍ୟସଭା ସାଂସଦ କରିଛନ୍ତି, କଂଗ୍ରେସର ତ ଭ୍ରଷ୍ଟାଚାର କରିବା ତାଙ୍କର ଅଭ୍ୟାସ, ତାଙ୍କର ପ୍ରଥମରୁ ତାଙ୍କର ସେଥିରେ ସେମାନେ ଅଭ୍ୟସ୍ତ। କିନ୍ତୁ ବିଜୁ ଜନତା ଦଳ ଯିଏ ସ୍ୱଚ୍ଛତାର ଦିଣ୍ଡିମ ପିଟୁଛି, ଆମର ପ୍ରଶ୍ନ, ତମ ଭିଜିଲାନ୍ସ ବିଭାଗ କରୁଥିଲା କ'ଣ? ତମ ପାଖରେ କ'ଣ ଖବର ହେଲାନି? ତମ ତ୍ରୁଟିପୂର୍ଣ୍ଣ ଅବକାରୀ ନୀତି ଯୋଗୁଁ ରାଜ୍ୟର ଏତିକି ହାନି ହେଉଛି, ସେଥିରେ ବିଜୁ ଜନତା ଦଳର କ'ଣ କହିବାର ଅଛି? ଆମ ନେତା ସ୍ପଷ୍ଟ କରିଛନ୍ତି ଯେ ଦୋଷୀ ଯିଏ ବି ହେଉଥାଉ ନା କାହିଁକି, ଦଳ ମତ ନିର୍ବିଶେଷରେ ସେ ଦଣ୍ଡ ପାଇବ। ଆମେ ବିଜୁ ଜନତା ଦଳର ନେତାଙ୍କଠୁ ସେଭଳିଆ ମନ୍ତବ୍ୟ ଆଶା କରୁଛୁ। ଯଦି ତୁମ ଦଳର ଯିଏ ବି ସମ୍ପୃକ୍ତ ତାକୁ ସେ ଦଣ୍ଡବିଧାନ କରିବେ ବୋଲି ବିଜୁ ଜନତା ଦଳର ମୁଖିଆ ଆମକୁ କଥା ଦେବେ କି? ଏଥିରେ କିଏ ରାଜ୍ୟ ସରକାର କିଏ ମନ୍ତ୍ରୀ ଅଛନ୍ତି କି? ନିଶ୍ଚିନ୍ତ ଭାବରେ ଆଜ୍ଞା, କେଉଁଠି ଭିଜିଲାନ୍ସ କେଉଁଠି 5000 ଟଙ୍କା, 6000 ଟଙ୍କା, 10000 ଟଙ୍କାରେ ଲୋକଙ୍କୁ ଧରୁଛି? 500 କୋଟି ଟଙ୍କା ଜଣଙ୍କ ଘରେ ଅଛି, ଅଥଚ ଭିଜିଲାନ୍ସ ଜାଣିପାରିଲା ନାହିଁ। ଯଦି ଭିଜିଲାନ୍ସ ଜାଣିପାରିଲା ନାହିଁ ତାହେଲେ ତ ଆଜ୍ଞା ଇଏ ଅଯୋଗ୍ୟତାର ଚରମ ସୀମା। ଯଦି ଜାଣିକି ଚୁପ୍ ବସିଥିଲା ତାହେଲେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏଥିରେ ସମ୍ପୃକ୍ତ, ଆଉ ନିହାତି ଭାବରେ ଏଥିରେ ଆମେ ଆକ୍ସନ୍ ଚାହୁଁଛୁ, ଆଉ ରାଜ୍ୟବାସୀ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହାର ଜବାବ ଦେବେ। ବିରୋଜ ସାହୁ ଯିଏ ଅଛନ୍ତି ଆମର ରାଜ୍ୟସଭା ସାଂସଦ, ତାଙ୍କର ଘରୁ ପ୍ରାୟ 500 କୋଟି ଟଙ୍କା ଉପରେ ନଗଦ କ୍ୟାସ୍ ତାଙ୍କ ଘରର 11ଟା କୋଠରୀରୁ ପ୍ରାୟ ବାହାରିଛି, ଯେଉଁଥିରେ କି ଆମର ଯେଉଁ ନବୀନ ବାବୁ ସ୍ୱଚ୍ଛ ସରକାର, ସ୍ୱଚ୍ଛତାରେ ସେ ବିଶ୍ୱାସ କରନ୍ତି, ତାଙ୍କର ଯେଉଁ ଅବକାରୀ ନୀତି ଯେଉଁ ଦୀର୍ଘ 23 ବର୍ଷରୁ 25 ବର୍ଷ ହେଲାଣି, ସେ କୌଣସି ପ୍ରକାର ସେ ଅବକାରୀ ନୀତି ବଦଳୁନାହାନ୍ତି କି କୌଣସି ପ୍ରକାର ସେ ତାଙ୍କୁ ସୁହାଇଲା ଭଳିକିରି, ମଦ ବେପାରୀ ବ୍ୟବସାୟୀମାନଙ୍କୁ ସୁହାଇଲା ଭଳିକିରି ସିଏ ତାଙ୍କର କରିବା ସ୍ଥଳରେ, ଯେଉଁଥିରେ କି ତାଙ୍କର ଇକୋନୋମିକ ଅଫେନ୍ସିଭ୍ ହଉ, ଭିଜିଲାନ୍ସ ହଉ, କିମ୍ବା ତାଙ୍କର ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ହଉ, ଯେଉଁଥିରେ କି ସେମାନେ ତାଙ୍କର ଟଙ୍କାକୁ ଆଣିପାରିଲେ ନାହିଁ, ଯେଉଁଥିରେ କି ଇନକମ୍ ଟ୍ୟାକ୍ସ ରେଡ୍ ହେଲା, ଇନକମ୍ ଟ୍ୟାକ୍ସ ଟ୍ୟାକ୍ସ ଫାଙ୍କୁଥିଲେ ବୋଲିକି ତାଙ୍କ ଘରେ ରେଡ୍ ହେଲା ବେଳକୁ, ଏତେ ଗୁଡ଼ିଏ ସାରା ଭାରତରେ ଆଜି ଇଏ 1 ନମ୍ବରର ଇଏ ହେଉଛି ଗୋଟେ ଘୋଟାଲା ଭଳିଆ ମଦ ବେପାରୀ କରିକିରି ପଇସା ନ ବାହାରିବାର, ଯେଉଁଥିରେ କି ଆଜି ଓଡ଼ିଶା ବହୁତ ନିନ୍ଦିତ ହେଉଛି। ଇଏ ଆମର ଯେଉଁ ସ୍ୱଚ୍ଛ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିକି ଆସୁଛନ୍ତି ଯେ ସ୍ୱଚ୍ଛତାରେ ସେ ବିଶ୍ୱାସ କରନ୍ତି, ସେ ବିଶ୍ୱସ୍ତରୀୟ ନିଜକୁ ଯେଉଁଟା ସୁଶାସନ କରୁଛନ୍ତି ବୋଲିକି ଦେଖୁଛନ୍ତି, ସେଇଥିରେ ଆମେ ବଡ଼ ଦୁଃଖିତ ଯେ ଏଇ ଲୋକଟା ଆମର ଯେଉଁ ରାଜ୍ୟସଭା ସାଂସଦ ପାଖରେ ଏତେ ଗୁଡ଼ିଏ ପଇସା ବାହାରିଲା ବେଳକୁ ନଗଦ କ୍ୟାସ୍, ଏମାନେ କେମିତି ଜାଣିପାରିଲେ ନାହିଁ ଆଜି 22-23 ବର୍ଷ ହେଲା? ଯଦି ଜାଣିପାରିଲେ ନାହିଁ ତାହେଲେ ଆମେ ଡିମାଣ୍ଡ କରୁଛୁ ବର୍ତ୍ତମାନ ତାଙ୍କର ଯେକୌଣସି ବିଜେଡ଼ିର କିଏ ତା ଭିତରେ ସଂଶ୍ଲିଷ୍ଟ ଅଛନ୍ତି କି, ଆର ଗୋଟେ ମୁଖାନୁ ତଦନ୍ତ ହେଉ, CBI ତଦନ୍ତ ହେଉ। CBI ତଦନ୍ତ ହେଲେ ଆମର ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ଯେ ଆମର ଏଇ ଯେଉଁ ଗରିବ ଲୋକଙ୍କର ଯେଉଁ ପଇସା 500 କୋଟି ଟଙ୍କାର ବାହାରିଛି ତାଙ୍କୁ ପାଇ ସମସ୍ତ ଗରିବ ଲୋକଙ୍କ ପାଖରେ ସେ ଫେରାଇବେ, ସିଏ ଇଏ ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି। କିନ୍ତୁ ଆମର ଏଇଠି ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ନିଜକୁ କି ତାଙ୍କର ଯେଉଁ ତାମିଲ ଶାସନ ଯିଏ ବାବୁ ଅଛନ୍ତି ସେ ତ ଶାସନ କରୁଥିଲେ, ଆମର ଆଜି ଅଣ ଓଡ଼ିଆ ମଦ ବେପାରୀ ମଧ୍ୟ ଏଇଠି ଆସିକରି ମଦ ପିଆଇ ଲୋକଙ୍କୁ ମଦରେ ମହାନଦୀ ବାହାର କରିଦେଲେ, ଯେଉଁଥିରେ କି ବର୍ତ୍ତମାନ ଆମର ଯଦି 9 ଜଣ ସାରା ଭାରତରେ ପ୍ରତି 100ରେ ତାହେଲେ ଏଇଠି ଦେଖୁଛି ଆମର ପ୍ରତି 108 ଜଣ ଓଡ଼ିଶାର ମଦ ବେପାରୀ ମଦ ପିଉଛନ୍ତି ଲୋକ ଠିଆ ଯାଉଛି, ଠିକ୍ ଅଛି, ତାଙ୍କୁ ମଦୁଆ କରାହେଉଛି, ଯେଉଁଥିରେ କି ଗରିବ କରାହେଉଛି, ମାନେ ଯେଉଁଠି ସ୍ତ୍ରୀ ଲୋକମାନେ ବିଧବା ହେବା ପାଇଁ ମଧ୍ୟ ତାଙ୍କର ସ୍ତ୍ରୀ ଲୋକମାନେ ଯେଉଁମାନେ ସ୍ୱାମୀମାନେ ଯେଉଁଥିରେ କି ମଦ ପିଇ ପିକିରି ତାଙ୍କୁ, ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଆର ପ୍ରକୃତ CBI ତା ତଦନ୍ତ CED ଆହୁରି ମାନେ ତାର ଭିତରେ ପଶୁ ଯେଉଁମାନେ ଆ ଭିତରେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ଜେଲ୍ ପଠାଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।